निष्पत्ति परे कौन रही पारे आईनगत कार्यकलाप से नहीं आलोचना करबा पई फोन लाइन रे अछंती आईनजीवी बोमकेश त्रिपाठी। ना এটা ଅଡୁଆ ପଡୁନି actually ଗୋଟେ ଶୁଣନ୍ତୁ ଗୋଟେ 498 ଟା ଖାରଜ କରିବାଟା ମାନେ ଖାରଜ ହବ କେମିତି ଗୋଟେ କ୍ରିମିନାଲ କେସ୍ ଅଲଗା ସିଭିଲ ମ୍ୟାଟର ଗୋଟେ ଅଲଗା ଯେହେତୁ এটা ଡାଇଭର୍ସ ଟା ତାଙ୍କର ଆଲାଉ ହେଇଯାଇଛି ଏଟା ହଉଛି ତାଙ୍କର କ୍ରିମିନାଲ କେସ୍ ଟା 498 ଯୋଉଟା ଅଛି ଯୋଉଟା କହିବା ତେଣୁ ଏଇଟା ତ ପାସ୍ ହେଇନି ଖାରଜ ହେଇନି ପୁଣି ସେ ଟ୍ରାଏଲ ଫେସ୍ କରିବେ ଯାହା ସେଥିରେ ଜଣା ପଡିବ ଆଉ ଖାରଜ କେମିତି କରିଦେବେ ଅନେବଲ ହାଇକୋର୍ଟ ତାଙ୍କ ଖାରଜ କରିନାହାନ୍ତି ଏଟା ସେ ଯୋଉ ପାସ୍ ଫାଇଲ କରିଥିଲେ ସେଇଟା ଖାରଜ ହେଇଯାଇଛି। तो दिया नेबे निश्चित बोले भाव जेहेतु गोटे केसटे गोटे क्रिमिनाल केसटे तांग नारे हेची आगे सिविल मैटरटा होची डाइवोर्स मैटरटा सेटा हेई गला तांग डाइवोर्सटा अलाउ हेई गला ओके किंतु परमुहूर्त जेतेबेले जोटा तांक नारे जोटे क्रिमिनाल केस अछि जोटा का हमने डोमेस्टिक वायलेंस आपण कहउछन जोटा हम कहउचे माने घर हिंसा जे हम कहबा दैट इज आल्सो क्रिमिनल प्रोसीडिंग क्रिमिनल केसटे सेही केसटा को मान्यवर हाईकोर्ट ये जोटा ये क्वास पे फाइल करथले सेटा को खारज करचंती এবং କହିଛନ୍ତି ନା ସେମାନେ ଟ୍ରାଏଲ ଫିକ୍ସ କରିବେ ଟ୍ରାଏଲରେ ଯଦି ସାକ୍ଷୀ ପ୍ରମାଣ ବହୁତ ଗୁଡେ ଜିନିଷ ଅଛି आगे ସାକ୍ଷୀରେ ଯଦି କଟିଗଲା ଯଦି ସାକ୍ଷୀରେ ସେମାନେ ପ୍ରକୃତରେ ତାଙ୍କୁ ସେ ଟର୍ଚର କରିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ଏଟା କିଛି ବଡ କଥା ନୁହେଁ। अच्छा जो किंतु अनुभव कही ये सब मो उपरे मते हैरान करबा पाई गोटे बाहाना एथिरे कौनसी अर्थ ही नहीं ए अजथा भीतर ये कोटी ना कोटी अनुभव को पाई चिंता बढ़ी होने लागुनी सर ଶୁଣନ୍ତୁ ଏଇଟା ପ୍ରଥମ କେସ୍ ନୁହଁ ଆ ପୂର୍ବରୁ ମଧ୍ୟ ଅନେକ ଲୋକ କହିଛନ୍ତି ଯୋଉ ଘରୋଇ ହିଂସା ଯୋଉ କେସ୍ ଗୁଡିକ କରାଯାଉଛି ଏଗୁଡା ସବୁ ଅଯଥାରେ ଲୋକମାନଙ୍କୁ ହାରାସମେଣ୍ଟ କରି କରାଯାଉଛି ବୋଲି ସେ କହିନାହାନ୍ତି ସୁପ୍ରିମକୋର୍ଟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅନେକ ତାଙ୍କର ଜଜମେଣ୍ଟ ଭର୍ଡିକ୍ଟ ଅଛି ସେଥିରେ କହିଛନ୍ତି आज्ञा ମ୍ୟାଟରଟା ସେଠି କରୁନି ତେଣୁ ଯେହେତୁ ସେ ତାଙ୍କ ପୂର୍ବତନ ପତ୍ନୀ ଏବଂ ତାଙ୍କ ବିଷୟରେ ଆଲିଗେସନ ଲଗେଇଥିଲେ ନିଶ୍ଚିତ ଭାବରେ ସେମାନେ ଫେସ୍ କରିବେ ଟ୍ରାଏଲଟା ଫେସ୍ କରିବେ ଟ୍ରାଏଲ ଫେସ୍ କଲା ପରେ ଜଣା ପଡିବ ସାକ୍ଷୀ ପ୍ରମାଣ କେତେ ଦୂର ତାଙ୍କ ବିରୁଦ୍ଧରେ ଯାଉଛି आज्ञा କଣ ହଉଛି ସେଟା ଅଟୋମେଟିକ ଜଣା ପଡିଯିବ ତେଣୁ ସେଥିରେ କିଛି ବ୍ୟସ୍ତତା ନାହିଁ। ओके ओके थैंक यू सो मच सर ଆଜ୍ଞା थैंक यू ନମସ୍କାର। ब्यूरो रिपोर्ट सूचना टीवी 24x7।